ଆମେ ସାଙ୍ଗ ହୋଇ ପାଠ ପଢୁଥିଲେ, ତାପରେ ତମେ ମ୍ୟାରେଜ କର, ସ୍ୱାମୀଙ୍କୁ ଛୁଇଁବା ଗୁରୁ ତମେ ସିନ୍ଦୁର ହରେଇଲ, ଏ ସମାଜ ତମକୁ ବିଧବ କହିଲା, ଅଲଗ ନାଗରେ ପିଟିଲା। କମ ବୟସରୁ ବିଧବ ରାକ୍ଷ ନେଇ ତମେ ସାରା ଜୀବନ ଏକାଟା ବଞ୍ଚିବ, କାହିଁକି ସମାଜ ତମେ ଦେବ କଣ ପାଇଁ ଗର୍ଭବିଧାନ। ମୁଁ ତମ ମତରେ ସିନ୍ଦୁର ପିନ୍ଧାଇ ଏ ସମାଜ ଆଖିଥିବା ବିଧବ ବିବାହର ଅନ୍ଧପୂର୍ତ୍ତିକୁ ଖୋଲିଦେବାକୁ ଚାହେଁ। ପରିବର୍ତ୍ତନର ସ୍ୱର ଦେଇ ଆମେ ଆଗକୁ ପଦ ପକେଇବା, ତମେ ବୁଝୁନ କାହିଁକି। ମୁଁ କିନ୍ତୁ ଉପାୟ ସ୍ୱରୂପ ମୁଁ ତମକୁ ଦେଇଯାଉଛି, ଯଦି ତମ ମନରେ ମୋ ପ୍ରତି ଟିକେ ବି ଦୁର୍ବଳ।